ଆଜିକାଲି ସୁସ୍ଥ ରହିବାକୁ ହେଲେ ଆମକୁ କେତେ କ'ଣ କରିବାକୁ ପଡ଼ୁଛି। ତେଲ ଟିକେ ଅଧିକା ହୋଇଗଲେ ଦେହ ଖରାପ ହେଉଛି, ମସଲା ମସଲି ଖାଇବାକୁ ହେଲେ କେତେ ଚିନ୍ତା କରିବାକୁ ପଡ଼ୁଛି, ଏମିତି କେତେ କଥା। ସେ ଯାହା ହେଉନା କାହିଁକି, ଆଜି କିନ୍ତୁ ମୁଁ ପ୍ରସ୍ତୁତ କରିବାକୁ ଯାଉଛି ବିନା ତେଲରେ କଦଳୀ ଓ ଦେଶୀ ଆଳୁ ବେସର ଭଜା। ଖାଇବାକୁ ଭାରି ସୁଆଦିଆ, ପୁରା ଗାଁର ସେ ପୁରୁଣା ଦିନ ମନେ ପଡ଼ିଯାଏ। ନମସ୍କାର ଦର୍ଶକ ବନ୍ଧୁ, ମୋ ହାତ ରନ୍ଧା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଆଉ ଭିଡ଼ିଓଟିକୁ ଆପଣମାନେ ପୁରା ୱାଚ୍ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। ନୂଆ ଆସୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା। ତ ଏଠି ଦେଖନ୍ତୁ, ଏଠି ମୁଁ ନେଇଛି କଞ୍ଚା କଦଳୀ ଦୁଇଟି। ଦୁଇଟି କଞ୍ଚା କଦଳୀକୁ ମୁଁ କାଟିକି ତାକୁ ଭଲ ଭାବରେ ଧୋଇକି ହଳଦୀ ପାଣିରେ ବତୁରେଇକି ରଖିଛି। ମାନେ ହଳଦୀ ପାଣିରେ ବତୁରେଇକି ରଖିଲେ କ'ଣ ହେବ ନା, ଆମର କଦଳୀଟି କଳା ପଡ଼ିବନି। ଏମିତି ଦୁଇ ତିନି ପ୍ରକାର ଟ୍ରିକ୍ସ ଅଛି, ଯାହାଦ୍ୱାରା ଆମର କଦଳୀଟି କଳା ପଡ଼ିନଥାଏ। ତ ଏଠି ମୁଁ ହଳଦୀ ପାଣିରେ ପକେଇକି ରଖିଛି। କେହି କେହି ଲୁଣ ପାଣିରେ ଭିଜେଇକି ମଧ୍ୟ ରଖିଥାନ୍ତି, ନଚେତ୍ ପୁରା ଚୋପାଟାକୁ ଆମେ କାଢ଼ିଦେଲେ ସେଇଟା ଭଲ ଧଳା ରହିଥାଏ। ତାପରେ ଏଠି ମୁଁ ନେଇଛି ଆଳୁ। ଆଳୁକୁ ଏମିତି ଗୋଲ ଗୋଲ କାଟି ନେଇଛି, କିନ୍ତୁ ତାର ଚୋପା ମୁଁ ଛଡ଼େଇନି। ତା ସହିତ ଏଠି ମୁଁ ନେଇଛି ଦେଶୀ ଆଳୁ। ଦେଶୀ ଆଳୁକୁ ମଧ୍ୟ ଏମିତି ଟିକେ ମୋଟା ରଖିକି ଏମିତି କାଟି ନେଇଛି। ତ ଏ ତ ଆମର ପରିବା ହୋଇଗଲା। ତାପରେ ମସଲା ପ୍ରସ୍ତୁତି ପାଇଁ ମୁଁ ଏଠି ନେଇଛି ଗୋଟେ ଛୋଟ ପିଆଜ, ରସୁଣ ଗୋଟେ ବୁଦା, ଟିକେ ପୋସ୍ତକ, ଅଳ୍ପ ଟିକେ ଜିରା, କଳା ସୋରିଷ ଗୋଟେ ଛୋଟ ଚାମଚ ଆଉ 2 ବଡ଼ ଚାମଚ ମୁଁ ନେଇଛି ଧଳା ସୋରିଷ, ଚାରୋଟି ଶୁଖିଲା ଲଙ୍କା। ତ ଏଇତକରେ ଆମର ମସଲା କରିବା, ମାନେ ସୋରିଷ ବେସର ପ୍ରସ୍ତୁତ କରିବା। ତ ଏଠି ଦେଖନ୍ତୁ, ମୁଁ ମସଲାଟିକୁ ବାଟି ଆଣିଛି ଆଉ ପୁରା ଭଲ ଭାବରେ ପେଷ୍ଟ ବନି ରେଡ଼ି ହୋଇଯାଇଛି। ପ୍ରଥମେ ମୁଁ ଶୁଖିଲା ଲଙ୍କାକୁ ରଖିକି ଆଗ ଏଗୁଡ଼ିକ ବାଟି ଦେଇଛି। ତାପରେ ମୁଁ ଶୁଖିଲା ଲଙ୍କା ଦେଇକିରି ତାକୁ ଆଉଥରେ ଗ୍ରାଇଣ୍ଡିଙ୍ଗ କରିବି। ଶୁଖିଲା ଲଙ୍କାକୁ ଟିକେ ମୁଁ ଟିକେ ବତୁରେଇ ଦେଇଛି, ତ ସେଥିପାଇଁକି ଟିକେ ମୁଁ ପଛରେ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ପ୍ରଥମେ ମୁଁ ଯେତକ ସୋରିଷ, ଜିରା, ପୋସ୍ତକ ଏଗୁଡ଼ିକ ବାଟି ନେଇଛି। ତାପରେ ଏଠି ଦେଖନ୍ତୁ, ମୁଁ କଡ଼େଇ ଗରମ କରି ନେଉଛି। କଡ଼େଇଟା ଟିକେ ଗରମ ହୋଇଗଲା ପରେ ସେଥିରେ ଆମେ ଦୁଇଟି ଶୁଖିଲା ଲଙ୍କା ପକାଇବା। ଆମେ ଯେତେବେଳେ ତରକାରୀ ରାନ୍ଧୁ ତେଲ ଦେଇକି, ଯାହା ଯାହା ଆମେ ପକେଇଥାଉ ସବୁ ପକେଇବା, କିନ୍ତୁ ତେଲ ପକେଇବାନି। ବିନା ତେଲରେ ଆମେ ଯେହେତୁ କରୁଛେ, ତ ସେଥିରେ ଆମେ ଶୁଖିଲା କଡ଼େଇରେ ଏଇ ଜିରା ଆଉ ଟିକେ ମୁଁ ଏଠି କଳା ଜିରା ପକେଇଛି। କଳା ଜିରାର ଫ୍ଲେଭରଟା ବହୁତ ଭଲ ଆସିଥାଏ। ତ ସେଥିପାଇଁ କି ଅଳ୍ପ ଟିକେ ଜିରା ଆଉ କଳା ଜିରା ମିଶିକି, ଦେଖିପାରୁଛନ୍ତି ତାର କଲର୍ ଚେଞ୍ଜ ହୋଇଗଲାଣି ଆଉ ଫୁଟିଗଲାଣି ମଧ୍ୟ। ତ ଏତିକି ବେଳେ ମୁଁ ଲଙ୍କାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ ଏଇ ମସଲାକୁ ଏଥିରେ ଆମେ ପକାଇ ନେବା। ତାପରେ ଅଳ୍ପ ଟିକେ ପାଣି ଦେଇଦେବା। ଧୀରେ ଧୀରେ ଏହାକୁ ଆମେ ଘାଣ୍ଟିବା, ଯେମିତି ତଳେ ଲାଗି ନଯିବ। ଏଠି ଦେଖନ୍ତୁ, ଆପଣମାନେ ଏ ରେସିପିଟା କରିଲେ ଜାଣିପାରିବେ ଏହାର ଟେଷ୍ଟ କେମିତି ଅଛି। ଏବେ ସେଥିରେ ମୁଁ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି ଆଉ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଧନିଆ ଗୁଣ୍ଡ ଦେଉଛି। ତାପରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଏବେ ଆମେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଆପଣମାନେ ଏଇ ରେସିପିଟାକୁ ନିହାତି ଭାବରେ ବନାନ୍ତୁ। ଯେହେତୁ ଆମର ଗାଁ ଗହଳିରେ ସବୁ ବନେଇଥାନ୍ତି ବେସର ତରକାରୀ, ବେସର ଯାହା ବି ଆପଣମାନେ ବନାଉଛନ୍ତି, ଏମିତି ବିନା ତେଲରେ କେବେ କରିଛନ୍ତି? ଯଦି କରିନାହାନ୍ତି ତ ନିହାତି କରନ୍ତୁ। ଏଠି ଦେଖନ୍ତୁ, ଆମର ମସଲାଟି ଭଲ ଭାବରେ କଷି ହୋଇଗଲାଣି। ଆଉ ଟିକେ ସମୟ ତାକୁ କଷି ନେବା, ତାପରେ ମୁଁ ଆପଣମାନଙ୍କୁ କହିବି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ ଯିଏ ବି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଯଦି ଟିକେ ଭଲ ଲାଗିଥାଏ, ଟିକେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ତ ଏଠି ଦେଖନ୍ତୁ, ଏଠି ଆମର ମସଲା ପାଣି ଶୁଖିଗଲାଣି। ଏବେ ଆମେ ଏଇ ଦେଖନ୍ତୁ, ମୁଁ ଆଉ କିଛି ସମୟ ପାଇଁ ତାକୁ ଛାଡ଼ି ଦେଇଥିଲି, ତ ପୁରା ଶୁଖିଲା ହୋଇଗଲାଣି ଆମର ମସଲାଟି। ଏଇ ଦେଖନ୍ତୁ, ଏବେ ଆମେ ସେଥିରେ ପାଣି ଦେଇଦେବା। ପାଣି ଏଠି ମୁଁ ଗୋଟେ ଗ୍ଲାସ୍ ପ୍ରଥମେ ଦେଇକି ମସଲାକୁ ଏମିତି ଘାଣ୍ଟି ନେଉଛି। ଆପଣମାନେ ଭାବୁଥିବେ, ପ୍ରଥମରୁ ତ ପାଣି ସେଥିରେ ଥିଲା, କାହିଁକି ପୁଣି ଇଏ ଦେଲେ, ଏମିତି ପାଣି ଦେଲେ? ଏମିତି କଲେ କ'ଣ ହେବ ନା, ଆମର ଯେଉଁ ମସଲାର କଞ୍ଚା ବାସ୍ନାଟା ପଳେଇଥାଏ। ତ ଟିକେ ଘାଣ୍ଟି ସାରିଲା ପରେ ମୁଁ ଏଠି ଆଉ ଗୋଟେ ଗ୍ଲାସ୍ ଦେଲି। 2 ଗ୍ଲାସ୍ ପାଣି ଟୋଟାଲ୍ ମୁଁ ଏଠି ଦେଇକି ତାକୁ ଘୋଡ଼େଇ ନେଇଥିଲି। ଏବେ ଭଲସେ ଫୁଟିଗଲାଣି। ତାକୁ ଟିକେ ଭଲ ଭାବରେ ଘାଣ୍ଟି ନେବା। ଯେହେତୁ ମସଲା ଗୁଡ଼ିକ ସବୁ କଡ଼େଇର ଚାରିପଟେ ଲାଗିଯାଇଛି, ତାକୁ ଟିକେ ଘାଣ୍ଟି ନେବା ଭଲ ଭାବରେ। ଏଠି ଦେଖନ୍ତୁ, ଏବେ ଆମେ ସେଥିରେ ପକାଇବା ଦେଶୀ ଆଳୁ ଆଉ ଆଳୁ। ଏଇ ଦୁଇଟାକୁ ଆଗ ପକାଇ ନେବା, କାହିଁକି ନା ଦେଶୀ ଆଳୁଟା ଟିକେ ସିଝିବାକୁ ସମୟ ଲାଗିଥାଏ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ମୋ ଭିଡ଼ିଓ ଦେଖି ଯଦି ଆପଣଙ୍କୁ କିଛି ନୂଆ ରେସିପି ଦରକାର ଥାଏ, ତ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଏଠି ଦେଖନ୍ତୁ, ଏବେ ଏହାକୁ ମୁଁ ଘୋଡ଼େଇ ନେଉଛି। କଦଳୀ ଆଉ ଦେଶୀ ଆଳୁ ଟିକେ ଭଲ ଭାବରେ ଫୁଟିଗଲା ପରେ ମୁଁ ଏହାକୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଟିକିଏ ଫୁଟିଗଲେ ତାପରେ ଆମେ ସେଥିରେ କଦଳୀ ପକାଇବା, କାହିଁକିନା କଦଳୀଟା ଜଲ୍ଦି ସିଝି ଯାଇଥାଏ। ତ ସେଥିପାଇଁ କି ଆଳୁ ଆଉ ଦେଶୀ ଆଳୁ ଟିକେ ହାଲକା ଟିକେ ଦରୁଟିଆ ହୋଇଗଲା ପରେ ଆମେ ସେଥିରେ ଏ ଯେଉଁ କଦଳୀକୁ ପକାଇ ନେବା। ତ ଏଠି ଦେଖନ୍ତୁ, ଏବେ ମୁଁ ଏଥିରେ କଦଳୀ ପକାଇ ନେଉଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ଆପଣମାନଙ୍କ ଭଲ ପାଇବା ଦେଇ ମୋତେ ଏପର୍ଯ୍ୟନ୍ତ ପହଞ୍ଚାଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏଠି ଦେଖନ୍ତୁ, ଭଲ ଭାବରେ ଏହାକୁ ମୁଁ ଘାଣ୍ଟି ନେଉଛି। ଏହାକୁ ମୁଁ ଘାଣ୍ଟି ସାରିଲିଣି, ଏବେ ଘୋଡ଼ାଇ ନେବା ଏହାକୁ। ଆଉ ଏହାକୁ ଆପଣମାନେ ପ୍ରେସର କୁକରରେ ମଧ୍ୟ କରିପାରିବେ, କିନ୍ତୁ ପ୍ରେସର କୁକରରେ ଟିକେ ଅଧିକ ସିଝି ଯାଇଥାଏ, ତ ଏହାର ଟେଷ୍ଟ ଭଲ ନଥାଏ। ସେଥିପାଇଁ କି ଏମିତି କଡ଼େଇରେ କରିବେ, କଡ଼େଇରେ ବହୁତ ଭଲ ଲାଗିବ। ଆପଣମାନେ ଭାବୁଥିବେ ମୁଁ ନନଷ୍ଟିକ୍ କଡ଼େଇରେ କରୁଛି ବୋଲି ଏମିତି ମାନେ ଛାଡ଼ିଯିବ ତଳୁ, ସେମିତି ନାହିଁ। ଟିକେ ଲାଗିବ ମସଲା, କିନ୍ତୁ ଖାଇବାକୁ ଭଲ ଲାଗିବ। ବେସର ଦେହକୁ ଦେହ ଜଡ଼ି ହେଇକି ରହିବ। ଏଠି ଦେଖନ୍ତୁ, ଆମର ସିଝିଗଲାଣି, ତ ଏହାକୁ ଆଉ ଘୋଡ଼େଇବା କିଛି ଆବଶ୍ୟକ ନାହିଁ। ତ ସବୁ ଆଳୁ, ଦେଶୀ ଆଳୁ ଆମର ସବୁ ସିଝିଗଲାଣି ଭଲ ଭାବରେ। ଆଉ ଯାହା ଟିକେ ଟିକେ ତଳେ ପାଣି ଅଂଶ ରହିଛି, ତାହାକୁ ଆମେ ଭଲ ଭାବରେ ଏମିତି ଘଣ୍ଟା ଘଣ୍ଟି କରି ଶୁଖିଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ପୁରା ୱାଚ୍ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। ତ ଏଠି ଦେଖନ୍ତୁ, ଆମର ଭଜା ହୋଇଗଲାଣି। ଏବେ ଦେଖିପାରୁଛନ୍ତି, ହାଲକା ଟିକେ ଟିକେ ଭାଙ୍ଗି ଯାଉଛି, ତ ସେଇଟା ଟିକେ ଆପଣ ଦେଖିବେ, କେୟାରଫୁଲି କରିବେ। ଆଉ କଡ଼େଇରେ ମଧ୍ୟ ଟିକେ ହାଲକା ହାଲକା ଲାଗୁଛି, ସେଇଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଆମର ଭଜାଟି ପୁରାପୁରି ରେଡ଼ି ହୋଇଯାଇଛି। ଏବେ ଆମେ ଏହାକୁ ସର୍ଭ କରିବା। ଆଉ ଆପଣମାନେ ଯିଏ ନୂଆ ଆସୁଛନ୍ତି ଚ୍ୟାନେଲରେ, ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଠି ଦେଖନ୍ତୁ, ଭଜା ବହୁତ ଗରମ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ, କେତେ ସଫ୍ଟ ଲାଗୁଛି ହାତରେ, ମୁଁ ଆପଣମାନଙ୍କୁ ଦେଖାଉଛି। ଏହାକୁ ଆପଣମାନେ ପଖାଳ ଭାତ ସହିତ ହେଉ ବା ଗରମ ଭାତ ସହିତ ହେଉ, ବହୁତ ଭଲ ଲାଗିବ ଖାଇବାକୁ। ଆଉ ଏଇଭଳି ଭାବରେ ଗୋଟେ ସୁଆଦିଆ ରେସିପି ଘରେ ବନାଇ ସମସ୍ତଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖାହେବ ଆଉ ଗୋଟେ ଏପିସୋଡ଼ରେ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।